ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମୁଁ ସତରେ ଅଛି, ଲୋକଙ୍କ ସ୍ୱର କହୁଛି। ତାପରେ ଯଦି କିଏ ମୋତେ ଅଟକେଇବାକୁ ଚାହୁଁଛି ସେ ଅଟକେଇ ପାରିବ ନାହିଁ। କାରଣ ଲକ୍ଷ ଲକ୍ଷ ଧାମନଗରବାସୀଙ୍କ ଆଶୀର୍ବାଦ ମୋ ମଥା ଉପରେ ଅଛି। ଆମେ ବର୍ତ୍ତମାନ ଅଛୁ ଧାମନଗର ନିର୍ବାଚନ ମଣ୍ଡଳୀର କାଁପଡ଼ାରେ। ଦେଖିପାରୁଥିବେ ସୂର୍ଯ୍ୟବଂଶୀ ସୁରଜଙ୍କର ଏଠି ଜୋରଦାର ପ୍ରଚାର ଚାଲିଛି। ଆମ ସହିତ କିଛି ମହିଳା ମଧ୍ୟ ଅଛନ୍ତି ଏବଂ ନିଜେ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଅଛନ୍ତି। ସୂର୍ଯ୍ୟ ପ୍ରଚାର ପ୍ରସାର ଜୋରଦାର ଚାଲିଛି, ଆଉ ହାତ ଗଣତି ଦିନ ରହିଛି, ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି, କେମିତି କ'ଣ ନିର୍ବାଚନକୁ ଦେଖୁଛନ୍ତି, ଭୋଟରଙ୍କର ମୁଡ଼ କ'ଣ ରହିଛି? ଦେଖନ୍ତୁ, ତୃଣମୂଳ ସ୍ତରରେ ଆଜି ଲୋକ ଭାରତୀୟ ଜନତା ପାର୍ଟିକୁ ଗ୍ରହଣ କରୁଛନ୍ତି। ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ଓଡ଼ିଶାରୁ ଅଣଓଡ଼ିଆ ଶକ୍ତି ହଟିବାକୁ ଚାହୁଁଛନ୍ତି। ମାଆମାନେ ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ନରେନ୍ଦ୍ର ମୋଦି ସୁଭଦ୍ରା ଯୋଜନା କଥା କହୁଛନ୍ତି, ପ୍ରତ୍ୟେକ ମାଆଙ୍କୁ 50,000 ଟଙ୍କାର ଭାଉଚର୍ ମିଳିବ। ଚାଷୀ ଭାଇମାନେ ଅଛନ୍ତି, ତାଙ୍କୁ 3100 ଟଙ୍କା ପର୍ କ୍ୱିଣ୍ଟାଲ ଧାନ ତାର ସହାୟତା ଅର୍ଥ ମିଳିବ। ସବୁଠୁ ବଡ଼ କଥା, ଆଜି ଭଦ୍ରକର ବାତାବରଣ ପରିବର୍ତ୍ତନ ହୋଇଯାଇଛି। ଆଜି ଅମିତ ଶାହାଜୀ କେନ୍ଦ୍ର ଗୃହମନ୍ତ୍ରୀ ଭଦ୍ରକ ଆସିଥିଲେ, 2-3 କଥା କହିକି ଯାଇଛନ୍ତି, ଯେଉଁଟାକି ଭଦ୍ରକବାସୀଙ୍କ ହୃଦୟକୁ ସ୍ପର୍ଶ କରିଛି। କହିଛନ୍ତି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ 4 ମାସ ଭିତରେ ଭଦ୍ରକରେ ମେଡିକାଲ କଲେଜ ସ୍ଥାପନ ହେବ। 4 ମାସ ଭିତରେ ଡେଡ୍ଲାଇନ୍ ବି ଦେଇକି ଯାଇଛନ୍ତି। 6 ମାସ ଭିତରେ ବିଶ୍ୱବିଦ୍ୟାଳୟ ସ୍ଥାପନ ହେବ ଏବଂ 12 ମାସ ଭିତରେ ଟେକ୍ସଟାଇଲ ପାର୍କ ଧାମନଗର ଛକରେ ସ୍ଥାପନ ହେବ। ଏକଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଜୀ କହିକି ଯାଇଛନ୍ତି। ତେଣୁ କଥା କହିଲେ ଅଣ ଓଡ଼ିଆ ଶକ୍ତି କଥା ଆପଣ ଉଠାଉଛନ୍ତି, ଗୋଟେ ଚର୍ଚ୍ଚା ହେଉଛି ସାଧାରଣରେ ଅଣ ଓଡ଼ିଆ ଶକ୍ତି କଥା ଯେଉଁ କହୁଛନ୍ତି, ସେଇ ଅଣ ଓଡ଼ିଆ ଶକ୍ତି ହିଁ ଚାହୁଁନାହାନ୍ତି କି ସୂର୍ଯ୍ୟବଂଶୀ ସୁରଜ ବିଧାନସଭାକୁ ନ ଆସନ୍ତୁ ବୋଲି, ତାଙ୍କର ମନରେ ଗୋଟେ ଡର ରହିଛି। ତ ଇଏ କେଉଁଠି ନା କେଉଁଠି ଡର ଭୟ ନା ଗୋଟେ ୟଙ୍ଗ ପୁଅ ଆସିକି କାଉଣ୍ଟର କରିବ, ୟାକୁ ନେଇକି ଦେଖନ୍ତୁ ଆମ ସଂସ୍କାର ଶିଖେଇଛି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମୁଁ ସତରେ ଅଛି, ଲୋକଙ୍କ ସ୍ୱର କହୁଛି। ତାପରେ ଯଦି କିଏ ମୋତେ ଅଟକେଇବାକୁ ଚାହୁଁଛି ସେ ଅଟକେଇ ପାରିବ ନାହିଁ। କାରଣ ଲକ୍ଷ ଲକ୍ଷ ଧାମନଗରବାସୀଙ୍କ ଆଶୀର୍ବାଦ ମୋ ମଥା ଉପରେ ଅଛି। ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଇଛି, ବିଭିନ୍ନ ନେତା ଯେଉଁ ଆପଣଙ୍କର ପୂର୍ବରୁ ଥିଲେ, ରାଜୁ ଦାସଙ୍କ କଥା କୁହନ୍ତୁ, ତାଙ୍କୁ ମଧ୍ୟ ନେଇକି ପୁଣି ଥରେ ବିଜେଡି ତାଙ୍କ ଦଳରେ ମିଶାଇଛି, ୟାର କେଉଁଠି ନା କେଉଁଠି ପ୍ରଭାବ ରହିବ କି? ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛନ୍ତି, ରାଜୁ ଦାସଙ୍କର ଗାଁରେ ଅଛନ୍ତି, ବିଜେଡି ପ୍ରାର୍ଥୀଙ୍କ ଗାଁରେ ଅଛନ୍ତି। ଆପଣ ଟିକେ କ୍ୟାମେରା ବୁଲେଇକି ଦେଖେଇଲେ ଜାଣିପାରିବେ ପ୍ରଭାବ ଅଛି କି ନାହିଁ। ନିହାତି ଭାବରେ ଦେଖୁଥିଲେ ସୂର୍ଯ୍ୟବଂଶୀ ସୁରଜ ଧାମନଗରରେ, ତମେ ବର୍ତ୍ତମାନ ଧାମନଗରରେ ଅଛୁ, କିଏ ଜିତିବ ଏଠି, କାହା କଥା ଭାବୁଛ? ଆମେ ସୂର୍ଯ୍ୟବଂଶୀ ସୁରଜ ଜିତିବ। କିଏ ଜିତିବ ଭାଇ, କାହାର ପଲ୍ଲା ଭାରି ଅଛି? ନିଶ୍ଚିନ୍ତ କାଁପଡ଼ାର ବିଜେପି ଲିଡ୍ ନବ, ଧାମନଗର ସୂର୍ଯ୍ୟବଂଶୀ ସୁରଜ ଜିତିବ। ଭାଇ କିଏ ଜିତିବ? ମାଳିକା ବଚନ ଯାହା କହୁଛି ସୂର୍ଯ୍ୟବଂଶୀ ସୁରଜ ଜିତିବେ ଏବଂ ପଦ୍ମଫୁଲ ନିଶ୍ଚିତ ଜିତିବ। ସୂର୍ଯ୍ୟବଂଶୀ ସୁରଜ ମୁଖ୍ୟମନ୍ତ୍ରୀ ହେବେ ଓଡ଼ିଶାର। ଭାଇ ମ୍ୟାଡ଼ାମ କିଏ ଜିତିବେ, ଆପଣ ଧାମନଗର ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, କିଏ ଜିତିବେ? ସୂର୍ଯ୍ୟବଂଶୀ ଜିତିବ। ତାକୁ କୌଣସି ପ୍ରକାର ଅଟକାଇ ପାରିବାର କାହାରି କ୍ଷମତା ନାହିଁ, ରାଜ୍ୟ ସରକାର ବି କ୍ଷମତା ନାହିଁ ସୂର୍ଯ୍ୟବଂଶୀ ଅଟକାଇ। ନିହାତି ଭାବରେ ଯାହା ଦେଖୁଥିଲେ କି ଧାମନଗର ନିର୍ବାଚନ ମଣ୍ଡଳୀର କଥା ଆପଣ ଦେଖୁଥିଲେ କି ଧାମନଗର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ପ୍ରଚାର ପ୍ରସାର ଜୋରଦାର ଚାଲିଛି ଏବଂ ପ୍ରଚାର ପ୍ରସାର ଜୋରଦାର ଭିତରେ ଗୋଟିଏ କଥା ସାମ୍ନାକୁ ଆସିଛି, କିଏ ଜିତିବ କିଏ ହାରିବ ତାହା ତ ସମୟ କହିବ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଲୋକଙ୍କ ଭିତରେ ଗୋଟେ ଯୁବପିଢ଼ିର କ୍ରେଜ ସୂର୍ଯ୍ୟବଂଶୀ ସୁରଜ जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।